ରହିଛି। ତେବେ ହେ ସଜନ ବୃନ୍ଦ, ତେବେ ସେଇ ବାପା ମାଙ୍କୁ କେବେ ଅବହେଳା କରିବା ଉଚିତ ନୁହେଁ। ଠାକୁର କେଶବ ଚନ୍ଦ୍ର ଏ ନିଦର୍ଶନ ଜଗତକୁ ଦେଖାଇ ଦେବା ପାଇଁ ମାହାଙ୍ଗା ସ୍ୱର୍ଣ୍ଣ କ୍ଷେତ୍ର ଆଶ୍ରମରେ ତିଆରି କରିଛନ୍ତି ଠାକୁ ବାପା ଠାକୁ ମା ଯଦୁନାଥ ଆଉ ସୁକାନ୍ତିଙ୍କର ମନ୍ଦିର। ହରି ହରି ବୋଲା। ଜଗତରେ ବାପା ମାଙ୍କ ପ୍ରତି ଥିବା ଭକ୍ତି ସମ୍ମାନର ଚରମ ନିଦର୍ଶନ, ପରାକାଷ୍ଠା ବୋଧ ହୁଏ ଆପଣ ଆଉ କୋଉଠି ଦେଖି ନଥିବେ। ଠାକୁର କେଶବଚନ୍ଦ୍ର ବାପା ମାଙ୍କ ପାଇଁ ମନ୍ଦିର ନିର୍ମାଣ କରିଛନ୍ତି। ସେ ନିଜେ ହୁଏତ ସେ ମନ୍ଦିର, ଏତେ ବଡ ମନ୍ଦିର, କୋଟି କୋଟି ଟଙ୍କା ସରିଛି, ସିଏ ପୂଜା ପାଇଥାନ୍ତେ ତା ଭିତରେ। ନା, ସେଠି ପୂଜା ଦିଆଯାଉଛି ଯଦୁନାଥ ଆଉ ସୁକାନ୍ତିଙ୍କୁ। କାହିଁକି ଦିଆଯାଉଛି ନା, ସିଏ ଦେଖେଇ ଦେଲେ ଜଗତକୁ, ପୁଅ ହବ ମୁଁ, ମୋର ସ୍ତର ଯୋଉଠି ବି ହେଇଥା, ମତେ ଅବତାର କୁହ, ସାଧୁ କୁହ, ସନ୍ଥ କୁହ, ଭଗବାନ କୁହ, ପରମ ବ୍ରହ୍ମ କୁହ, ଗୁରୁ କୁହ, ମତେ ଯାହା କୁହ, ମୋର ସ୍ତର ଯୋଉଠି ହେଇଥାଉ, ମୁଁ ଧୂଳିର ଧରଣୀରେ ମାନବ ତନୁ ଯେହେତୁ ଧାରଣ କରିଥିଲି, ମୁଁ ବି ସେଇ ମାର୍ଗ ଦେଇ ଯାଇଛି, ସେଇ ପରମ୍ପରାକୁ ଅନୁସରଣ କରିଛି, ଯାହା ଭାରତୀୟ ସଂସ୍କୃତି, ଭାରତୀୟ ଐତିହ୍ୟ, ଭାରତୀୟ ପରମ୍ପରା। ବାପା ମା ହଉଛନ୍ତି ନମସ୍ୟ, ବାପା ମା ହଉଛନ୍ତି ପୂଜ୍ୟ। ତେବେ ବାପାଙ୍କ ପାଇଁ ଶାସ୍ତ୍ର କଣ କହିଲେ? କହିଲେ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। କହିଲେ, ବାପା ଯେତେବେଳେ ତୁମ ଉପରେ ସନ୍ତୁଷ୍ଟ ହେଇଯିବେ ନା, ସବୁ ଦେବତା ସନ୍ତୁଷ୍ଟ। ଗଣେଶ ବୁଦ୍ଧି ଦେବେ, ସରସ୍ୱତୀ ବିଦ୍ୟା ଦେବେ, ଦୁର୍ଗା ଶକ୍ତି ଦେବେ, ସନ୍ତୋଷୀ ସନ୍ତୋଷ ପ୍ରଦାନ କରିବେ। ସବୁ ସମ ସବୁ ଦେବାଦେବୀ ମାନେ ତୁମ ଉପରେ ସନ୍ତୁଷ୍ଟ ହେଇଯିବେ ଯଦି ବାପା ତୁମ ଉପରେ ସନ୍ତୁଷ୍ଟ। ବୁଝିପାରୁଛନ୍ତି ନା କଥା? ତେବେ ହେ ସଜନ ବୃନ୍ଦ, ମାର ଭିତରେ ବାହାରେ ସବୁଠି ସ୍ନେହର ବନ୍ୟା। ଠାକୁର ଏ କଥା ଲେଖିଛନ୍ତି। ମା ଭିତରେ ସ୍ନେହ କରୁଥାଏ, ବାହାରେ ବି ତାର ସ୍ନେହ ଥାଏ। କିନ୍ତୁ ବାପା କଠୋର ଶାସନ କରନ୍ତି, ଛୁଆଟା କାଳେ ଅବାଟକୁ ପଳେଇବ। ତେଣୁ ହୃଦୟ ଭିତରେ ପ୍ରେମ ସ୍ନେହ ଶ୍ରଦ୍ଧାକୁ ଗୋପନରେ ରଖି ବାହାରେ କଠୋର ଭାଷା ପ୍ରୟୋଗ କରନ୍ତି, ହାତରେ ଛାଟ ଧରି ପ୍ରହାର କରନ୍ତି। କିନ୍ତୁ ସ୍ନେହ ଥାଏ ତାଙ୍କର। ତାଙ୍କ ପ୍ରହାରଟା ମାରିଦବା ପାଇଁ ନୁହେଁ, ତାଙ୍କ ପ୍ରହାରଟା ତରି ଯିବା ପାଇଁ। ହରି ହରି ବୋଲା। ସେଇଥିପାଇଁ ଓଡ଼ିଶାର ଦାର୍ଶନିକ କବି ଲେଖି ଦେଇଥିଲେ, ପିତା ମାତା ଠାରୁ ବଡ ଦେବତା କେ ସରଗରାଇ ଯେ।